ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶିବୁ, ମୁଁ ଆଉ ଝିଅ ତିନି ଜଣ ଯାକ ଠାକୁରଙ୍କ କତିରେ ଦୀପ ବୁଲାଉଛୁ। ଆଉ ଆମର ଏଠି ଆମର ଭୋଗ ଭୋଗ ସବୁ ମାନେ କଟାକଟି ହେଇସାରିଲାଣି, ଏଠି ଚକଡ଼ା ହେବା ପାଇଁ ପୁରା ରେଡ଼ି। ଆପଣମାନେ ଭାବୁଥିବେ କି ପୂଜା ଏଠି ହେଉଛି, ଆକ୍ଚୁଆଲି ଆମର ହଜବେଣ୍ଡ ଯେଉଁ କାମ କରନ୍ତି ମାନେ ପାଣି ପାଇପ୍ କାମ କରନ୍ତି ନା, ତାଙ୍କର ଯେଉଁ କାମର ସବୁ ଯନ୍ତ୍ର ସବୁ ଅଛି ଯେମିତିକି ହାତୁଡ଼ା, କରଣୀ ମାନେ ଶେଣି, ତାକୁ ମାନେ ସର୍ଟକଟ୍ରେ କହନ୍ତି ଯେ ଉଜାର। ଆଜି ଆମର ସେ ଉଜାର ପୂଜା, ଏଇଟା ଦୀପାବଳିର ପରଦିନ ହିଁ ହଏ ଉଜାର ପୂଜା, କିନ୍ତୁ ଗ୍ରହଣ ଲାଗିଥିବାରୁ ଆମର ଦୀପାବଳିର ଦୁଇଦିନ ପରେ ଉଜାର ପୂଜା ହେଉଛି। ଆଉ ଏଠି ଦେଖନ୍ତୁ ତାଙ୍କ ମାନେ ତାଙ୍କ ପାଖରେ ଯେଉଁ କାମ କରୁଛନ୍ତି ସେଇ ପିଲାମାନେ ସବୁ ଆସିକରି ଉଜାର ତାଙ୍କ ସାଇ ସୁଜା କରି ତାକୁ ରଖୁଛନ୍ତି, ଆଉ ମାନେ ହଜବେଣ୍ଡ ତାଙ୍କର ପୂଜା କରିବେ। ଆଉ ଚାଲନ୍ତୁ କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ ଆମର ଠାକୁର ଆସ୍ଥାନ ଉପରେ ବସିସାରିଲେଣି, ଆଉ ଏଠି ଚାଉଳର ଅରୁଆ ଚାଉଳ ଦେଉଛନ୍ତି ମାନେ କଳସୀ ବସିବା ପାଇଁ, ଆଉ କଳସୀ ବସୁଛନ୍ତି, ନିଜ ଉଜା ନିଜେ ପୂଜା କରୁଛନ୍ତି, ନନାଙ୍କୁ ଡାକନ୍ତିନି ଆଉ ସେ ପିଲାମାନେ, ଆଉ ସିଏ ମିଶିକି ପୂଜା କରିଦିଅନ୍ତି। ହ୍ୟାଲୋ ହ୍ୟାଲୋ ନାଇଁ ଭାଇ, ରଙ୍ଗ ନମ୍ବର ଜଲ୍ଦି ବୁଲା, ତାପରେ ଇଏ କରିବ ପୁଷ୍ପାଞ୍ଜଳି କି ଏଠି ଆମର ଦେଖନ୍ତୁ ସାଇକେଲ ପୂଜା ହେଉଛି। ଆମର ପୂଜା ପୂଜି ଦେଖନ୍ତୁ ସରିଗଲାଣି, ଆଉ ଭୋଗ ବି ରେଡ଼ି ଅଛି, ଆଉ ପିଲାମାନେ ଦେଖନ୍ତୁ ଏଠି ଆମର ସୂତା ନଗଉଛନ୍ତି ହାତରେ ଠାକୁରଙ୍କର। ଏଠି ଆମର ଦେଖନ୍ତୁ ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲାଣି, ଆଉ ତାଙ୍କର ଆଉ ତିନି ଜଣ ପିଲା ଆସିନଥିଲେ ଏବେ ଆସିଗଲେଣି, ଆଉ ସମସ୍ତେ ଖାଉଛନ୍ତି ସାଙ୍ଗ ହୋଇକିରି, ଖାଇସାରିଲା ପରେ ତାପରେ ଆମର ପୂଜା କମ୍ପ୍ଲିଟ୍। ତୁମେ ଦୋଳକୁ କିଆ ପରିଶ୍ରମ କରି ଆସିଥିଲେ ଆଉ ଶୁଭ ଶୁଭ ସାରି କାମ କଲି ଆଉ। ଏଠି ଆମର ଦେଖନ୍ତୁ ଏତିକି ହିଁ ଆଣିଛନ୍ତି, ମିଠା ପ୍ୟାକେଟ୍ ଆଣିଛନ୍ତି ପିଲାମାନଙ୍କୁ ଦେବା ପାଇଁ, ତାପରେ ବାକି ଆଉ ପଛରେ ଆସିବ। ଏଠି ଦେଖନ୍ତୁ ସମସ୍ତେ ଖାଇକି ଗଲେଣି, ଆମେ ଖାଉଛୁ ଏଠି ଭାତ ଆଉ ଡାଲି ଆଉ ମିକ୍ସଚର ତରକାରୀ, ତାପରେ ଟମାଟର ଖଟା ହେଇଛି, ମୁଁ କିନ୍ତୁ ଆଣିନି, ମୁଁ ଲେମ୍ବୁ ଚା କରିଛି। ଦେଖ ଜଣ କେମିତି ଲାଗୁଛି, ରାତିରେ ମୋର ହଠାତ୍ ଦେହ ପୁରା ଖରାପ ହେଇଯାଇଥିଲା, ପୁଣି ଆଉ ଥରେ ରାତି ସାରା ମନେ ଥିଲା, ସକାଳକୁ ହେଉଛି ସବୁ ସବୁ ଇଏ କରିଛନ୍ତି, ପିଲାମାନେ ବି କହିଲେ ଭଲ ହେଇଛି ବୋଲି।
Yeah.